ମତେ କହୁଛି ମୋ ସ୍ୱାମୀକି କହୁଛନ୍ତି ଟ୍ରକରେ ଚଢେଇ ଦେବେ ଆଉ ମତେ ନେଇକି ରଖିବେ। ବିଜୟ ମେଜର ମତେ ଖରାପ ଭାଷାରେ କଥା କହିଛି, କଥା ହବ କହୁଛନ୍ତି ଆଉ ତୁ ମୋ ପାଖରେ ଶୋଇବୁ। ମୁଁ ତୋର ଯାତ୍ରା ବାଟି ସ୍ୱାମୀ ତୋର କେତେ ପୋଷିବ ତତେ, ମୁଁ ଆ ତତେ ରଖିବି ଖରାପ ଭାଷାରେ ବହୁତ କଥା କହିଛି। ଆଜି ମୋ ସ୍ୱାମୀ ମେସ୍ରୁ ଖାଇବାକୁ ଆଣିବାକୁ ଯାଇଥିଲେ, ତାପରେ ଦେଖିଲେ ଯେତେବେଳେ ସେଠି କେହି ଖାଇବାକୁ ଦେଉନାହାନ୍ତି, ମୋ ସ୍ୱାମୀ ନିଜେ ବସିକି ବି ବାଢ଼ିଲେ ଖାଇବା। ବାଢ଼ିଲେ ଯେମିତି ପ୍ରତାପ ମେଞ୍ଜର ଆଉ ବିଜୟ ମେଞ୍ଜର ଆସି କହିଲେ, ତୁ ଆଉ ମାହାଳିକ ଲୋକ, ତୁ କାହିଁକି ଆସିକି କଣ୍ଡ୍ରା ଲୋକ, ତୁ ଅଜାତି, ତୁ କାହିଁକି ଆସିକି ଆମକୁ ଖାଇବା ଛୁଇଁଛୁ। ସେ ଖାଇବା ଛୁଇଁବାଟା କ'ଣ ଭୁଲ, କେହି ନଦେଲେ ବୋଲି ସେ ସିନା ବାଢ଼ିକି ଦେଲେ, ଆଉ ସେଇଟାରେ ଧରିକି ମୋ ସ୍ୱାମୀକୁ ମାରିକି କେଉଁ ଭଳିଆ କରିଛନ୍ତି ଦେଖନ୍ତୁ ସାର, କେଉଁ ଭଳିଆ କରିଛନ୍ତି, ମୁଣ୍ଡ ଫୁଣ୍ଡ ସବୁ ମାରିକି ଫଟେଇ ଫୁଟା ଦେଇଛନ୍ତି। ଆଉ ସେ ମୁଁ ତ ରୁମ୍ ନଥିଲି, ମୁଁ ଯାଇକି ପହଞ୍ଚିଲି, ମୁଁ ଯାଇକି ପଚାରିନି ଯେତେବେଳେ, ମୋତେ ବି ମାରିକି ମୋ ନାଇଟ୍ ଫାଇଟ୍ ଚିରି ଦେଇଛନ୍ତି, ମୋ ଚୁଟି ମୁଟି ଝୁଟି ବହୁତ ମାରିଛନ୍ତି, ମୋତେ ମୋ ଛୁଆକୁ ବି ମାରିଛନ୍ତି, ମୋର ଛୁଟିଆ ଛୁଆଡ଼େ ମାରିକି ମୋ ଛୁଆକୁ ମୋତେ ବହୁତ ମାରିଛନ୍ତି। ଆଉ ସମସ୍ତେ ଆମେ କହିପାରୁନି ଯେ ମୋତେ ବହୁତ ଦୁଃଖ ଲାଗୁଛି, ମୋ ସ୍ୱାମୀ ମୋତେ ବହୁତ ମାରିଛନ୍ତି। ଆଉ ମତେ କହୁଛି ମୋ ସ୍ୱାମୀକି କହୁଛନ୍ତି ଟ୍ରକରେ ଚଢେଇ ଦେବେ ଆଉ ମତେ ନେଇକି ରଖିବେ। ବିଜୟ ମେଜର ମତେ ଖରାପ ଭାଷାରେ କଥା କହିଛି, କଥା ହବ କହୁଛନ୍ତି ଆଉ ତୁ ମୋ ପାଖରେ ଶୋଇବୁ। ମୁଁ ତୋର ଯାତ୍ରା ବାଟି ସ୍ୱାମୀ ତୋର କେତେ ପୋଷିବ ତତେ, ମୁଁ ଆ ତତେ ରଖିବି ଖରାପ ଭାଷାରେ ବହୁତ କଥା କହିଛି। No sale, no payment, credit up to 50 lakhs, selling company risk, franchise outlet में जोगाजोग करंतु।